ଏତେ ବଡ ଜର୍ଣ୍ଣି ଯୋଉଠି ଅଡିସନ୍ ଠୁ ନେଇକି ଆରମ୍ଭ କରିକି ଆଜିର ସେମିଫାଇନାଲ ପର୍ଯ୍ୟନ୍ତର ଯାତ୍ରା ବହୁତ ହି ଲମ୍ବା ଥିଲା। ତା ଭିତରେ ଯୋଉମାନେ କଣ୍ଟେଷ୍ଟେଣ୍ଟ ମାନଙ୍କୁ ନେଇକି ଏତେ ବାଟ ଆଗକୁ ଆସିଛନ୍ତି, ମାନେ ତାଙ୍କୁ ଫିଲ୍ଟର କରିକି ଧୋଇ ମାଜିକି ଏକଦମ ଚିକ୍ ଚିକ୍ କରିଛନ୍ତି, ସେମାନଙ୍କ ସହିତ ଭେଟ ହବା ମାନେ ଆଜିର ଆମର ସେଇ ଜଜେସ୍ ମାନେ ଯୋଉମାନେ କି ଆଜି ଟିକେ ଏକ୍ସଟ୍ରା ସ୍ପେଶାଲ ହେଇକି ଆପଣଙ୍କ ପାଇଁ ଆସିଛନ୍ତି। ସୋ ଆରମ୍ଭ କରିବା ଶ୍ରୀତମ ଭାଇଙ୍କ ପାଖରୁ। ଶ୍ରୀତମ ଭାଇ ନମସ୍କାର। ଏତେ ଦିନ ଆସିଲା ପରେ ଆଜି ଆମେ ସେମିଫାଇନାଲ ପହଞ୍ଚିଲୁ, ମାନେ ଭାରି ଖୁସି ଲାଗୁଛି। ଯେତିକି ଖୁସି ଲାଗୁଛି ସେତିକି ମଧ୍ୟ ଡର ଲାଗୁଛି, କାରଣ ଫାଇନାଲ ଆଗକୁ ହବ। ଆ ଭିତରୁ ପିଲା ମଧ୍ୟ କଟିବେ ଯେଉଁମାନେ ଫାଇନାଲକୁ ଯିବେ, ଫାଇନାଲରେ ଆହୁରି ଚମକ ଆହୁରି ଅଧିକା ରହିବ। ତେଣୁ ଗୋଟେ ବଡ଼ ବୋଝ ଆମ ଉପରେ ଅଛି ଫାଇନାଲ ପର୍ଯ୍ୟନ୍ତ ପିଲାମାନଙ୍କୁ ସିଲେକ୍ସନ କରି ନେବାର। ତେଣୁ ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ଲାଗୁଛି, ସେତିକି ଟେନସନ୍ ଭିତରେ ଆମେମାନେ ଅଛୁ ଯେ କେମିତି ସିଲେକ୍ସନ କରିବୁ ଫାଇନାଲକୁ, କେମିତି ପିଲାଙ୍କୁ ବାଛିକି ନେବୁ। ସୋ ଥ୍ୟାଙ୍କ ୟୁ ସିତମ ଭାଇ। ଏବେ ପ୍ରିୟାଙ୍କୁ ୱେଲକମ୍ ଆମର ସେମିଫାଇନାଲ ଏପିସୋଡ଼କୁ। ତ ଆଜି ଯେହେତୁ ସେମିଫିନାଲେ ଆସି ପହଞ୍ଚିଲୁଣି ଆଣ୍ଡ ବହୁତ ଜଲ୍ଦି ଗ୍ରାଣ୍ଡ ଫିନାଲେ ହେବ, ମାନେ ଆମେ ତ ୱିଶ୍ କରୁଛୁ ସବୁ ପିଲାମାନେ ତାଙ୍କ ବେଷ୍ଟ ପରଫର୍ମାନ୍ସ ଦିଅନ୍ତୁ। ବଟ୍ ଏଇଟା ବି ଇଚ୍ଛା ଅଛି କି ଯିଏ ସବୁଠୁ ବେଷ୍ଟ ଆଉ ଯିଏ ଡିଜର୍ଭ କରୁଛନ୍ତି ସିଏ ହିଁ ଆମ ସୋର ୱିନର ହେଇକି ଯାଆନ୍ତୁ। ଥ୍ୟାଙ୍କ ୟୁ ପ୍ରିୟା। ତ ଦେବ ଭାଇ କ'ଣ କହିବେ, ଯେଉଁ ପିଲାମାନଙ୍କୁ ନେଇକି ଆପଣ ପ୍ରତ୍ୟେକ ସୋପାନରେ ପ୍ରତ୍ୟେକ ପାହାଚରେ ଗୁଡ଼ାଏ ଫିଡ଼ବ୍ୟାକ୍ ଦେଇଛନ୍ତି, ତାଙ୍କର ଡେଭଲପମେଣ୍ଟ ପାଇଁ ବହୁତ କିଛି ସେମାନଙ୍କୁ ଆହୁରି ସଜେଇବା ପାଇଁ ବହୁତ କିଛି କଥା କହିଛନ୍ତି, ଆଜି ସେମାନେ ଆସିକି ସେମିଫାଇନାଲରେ ପହଞ୍ଚିଛନ୍ତି, ତ ତାଙ୍କ ପାଇଁ ଆପଣଙ୍କର ଟିପ୍ସ କ'ଣ ରହିବ? ଯେମିତି ପ୍ରିୟା କହିଲେ ଯେ ପ୍ରି ଅଡିସନରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏଇ ପିଲାମାନେ କ'ଣ କରିବେ କ'ଣ ନାହିଁ ଆମର ବିଶ୍ୱାସ ନଥିଲା କ'ଣ କରିବେ କ'ଣ ନାହିଁ, କିନ୍ତୁ ଆମେ ଯେଉଁ ଧୀରେ ଧୀରେ ଦେଖିଲୁ ସେମାନେ ଉନ୍ନତି କରୁଛନ୍ତି, ଭଲ କରୁଛନ୍ତି, ଆମେ ଯାହା ଟିପ୍ସ ଯେଉଁ ତାକୁ ମାନୁଛନ୍ତି, ତ ସେତିକି ମାନି ମାନି ସେ ଆଜି ଏପର୍ଯ୍ୟନ୍ତ ପହଞ୍ଚୁଛନ୍ତି ସେମିଫାଇନାଲ ପର୍ଯ୍ୟନ୍ତ। ଯେଉଁ ପିଲା କଟି ଯାଉଛନ୍ତି ସେମାନେ ମନ ଦୁଃଖ କରୁଛନ୍ତି, ଆମର ବି ମନ ଦୁଃଖ ହେଉଛି, କିନ୍ତୁ ମୁଁ ଆଦୌ ନର୍ଭସ୍ ନୁହେଁ ଏଥିପାଇଁ ଯେ କିଏ କଟିଗଲା କିଏ ରହିଲା, ମୁଁ ଆଦୌ ନର୍ଭସ୍ ନୁହେଁ। ମୁଁ ଏଥି ମୋତେ ଖାଲି ଦୁଃଖ ଲାଗେ ଯେଉଁ ପିଲାଟି କଟିଯାଏ ବୋଲି, କାହିଁକିନା ସେ ପିଲା ଭଲ କରିଥାଏ କିନ୍ତୁ ଟିକିଏ ମାର୍କ ପାଇଁ ସେ କଟିଯାଏ। ଯା ହଉ ଆଜି ପର୍ଯ୍ୟନ୍ତ ସେମିଫାଇନାଲ ପର୍ଯ୍ୟନ୍ତ ଆସିଲେଣି, ଆଉ ଗୋଟେ ରାଉଣ୍ଡ ଅଛି ଫାଇନାଲ, କାହା ଭାଗ୍ୟରେ ଲେଖା ହେଇଛି ମୁକୁଟ ଆମେ ଜାଣିନୁ, ଯିଏ ଭଲ କରିବ ସେ ନିଶ୍ଚୟ ପାଇବ। ୱେଲ ଦେଖିଲେ ଯେମିତି ଆମ ଜଜେସ୍ ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ସେମିଫାଇନାଲ ଏପିସୋଡ଼କୁ ନେଇକି। ସୋ ଯେହେତୁ ଆଜି ସ୍ପେଶିଆଲ ତ ନିହାତି ସ୍ପେଶିଆଲ ଗେଷ୍ଟ ରହିବା ଦରକାର, ଯାହାଙ୍କୁ ଦେଖିଲେ ଆପଣଙ୍କ ମୁହଁରେ ବହୁତ ସାରା ସ୍ମାଇଲ ଆସିବ, ଆପଣ ବହୁତ ଖୁସି ହେବେ ବହୁତ ହସିବେ। ସୋ ଆଜି ଆମ ପାଖରେ ଯିଏ ସ୍ପେଶିଆଲ ଗେଷ୍ଟ ଅଛନ୍ତି ଅଲଟିମେଟଲି ତାଙ୍କୁ ମାର ସମ୍ବୋଧନା ଦେଲେ ମୋତେ ଲାଗେ ବେଟର, କାହିଁକିନା ଯେତିକି ଆପଣ ତାଙ୍କର ଅଭିନୟ ଦେଖିବେ ପରଫେକ୍ଟ ଗୋଟେ ମଦର କ୍ୟାରେକ୍ଟର ପାଇଁ ଲାଗେ କି ସତରେ ଯେମିତି ସେ ତାଙ୍କ ମା ଭଳି ଅଭିନୟ କରୁଛନ୍ତି। ଏକ୍ସାକ୍ଟଲି। ଏବଂ ତାଙ୍କର ଆପଣଙ୍କର ସମ୍ପର୍କ ଯଦି ଆମେ କହିବା, ସେ ଆଜିର କି କାଲିର ନୁହଁ, ବହୁତ ପୁରୁଣା ସମ୍ପର୍କ, ତାକୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି। ଏବଂ ସେତେବେଳେ ଯେମିତି ତାଙ୍କର ଅଭିନୟ ତାଙ୍କର ଚରିତ୍ର ଉଜ୍ଜୀବିତ ଥିଲା, ଠିକ୍ ସେତିକି ସତେଜ ଆଜି ବି ତାଙ୍କ ଚରିତ୍ର ଆଉ ଆଜି ବି ତାଙ୍କ ଅଭିନୟ, ସେଇଥିପାଇଁ ସିଏ ବି ଟାଣି ହେଇକି ଆସିଛନ୍ତି ସେମିଫାଇନାଲ ଏପିସୋଡ଼କୁ। ଆପଣଙ୍କୁ ବହୁତ ସାରା ସ୍ୱାଗତ ଏବଂ ଭୂମିଷ୍ଠ ପ୍ରଣାମ। ଥ୍ୟାଙ୍କ ୟୁ ସୋ ମଚ୍ ଜି ସାର୍ଥକର। ଏଇ ଯେଉଁ ଡ୍ରାମେ ବାସ୍ ଏଇଟା ମୁଁ ବହୁତ ଦେଖେ, କାହିଁକିନା ଏଇ ପିଲା ମୁଁ ଦେଖେ ମୋ ଲାଇଫ୍ରେ ମୁଁ ଦେଖିଆସିଛି। ଆଜି ମୁଁ ଯେଉଁମାନଙ୍କ ସାଙ୍ଗରେ ସାନ ଛୁଆ ସେ କାଲି ହିରୋ ହିରୋଇନ୍ ବଡ଼ ବଡ଼ ସ୍କ୍ରିନ୍ରେ କେତେ କ'ଣ କରି ପକାଉଛନ୍ତି, ଧମାଲ କରୁଛନ୍ତି। ତା'ପରେ ଏଇଠି ସତରେ ବହୁତ ଟ୍ୟାଲେଣ୍ଟେଡ୍ ପିଲା ଅଛନ୍ତି, ବହୁତ ବହୁତ ଭଲ ଅଛନ୍ତି। ତ ଲାଗୁଛି ଏଇମାନେ ଆଉ ବହୁତ କିଛି ନାହିଁ, ଆଖି ପକାଇକି ଆଖି ଅନେଇଲା ବେଳକୁ ଏମାନେ ଗୋଟେ ବହୁତ ବଡ଼ ସ୍କ୍ରିନ୍ରେ ଷ୍ଟାର ହେଇଯାଇଥିବେ। ଅପା ନମସ୍କାର। ନମସ୍କାର। ମ୍ୟାକ୍ସିମମ୍ ଟାଇମ୍ରେ ଆମେମାନେ କଥା ହଉ, ମୋତେ ବହୁତ ଭଲ ଲାଗେ, ମୋତେ ଶାନ୍ତି ଲାଗେ, ଖୁସି ଲାଗେ ତାଙ୍କ ସହିତ କଥା ହେଲେ। ମୋତେ ମୋ ପାଇଁ ସି ଇଜ୍ ଏ ଇନ୍ସପିରେସନ୍। ଫର୍ଷ୍ଟ ଅଫ୍ ଅଲ୍ ପ୍ରଣାମ, ଥ୍ୟାଙ୍କ ୟୁ ସୋ ମଚ୍ ଅନ୍ ବିହାଫ୍ ଅଫ୍ ସାର୍ଥକ ଆମ ଶୋକୁ ଆସିବା ପାଇଁ। ଆଣ୍ଡ ଡେଫିନେଟଲି ଆମର କୁନି କୁନି ଯେଉଁ ଏଇଠି କଣ୍ଟେଷ୍ଟେଣ୍ଟ ଅଛନ୍ତି ସେମାନେ ଏକ୍ସାଇଟେଡ଼ ହେଇକି ୱେଟ୍ କରିଛନ୍ତି ଆପଣଙ୍କୁ ତାଙ୍କ ପର୍ଫର୍ମାନ୍ସ କେମିତି ଲାଗିବ, ଆପଣ କ'ଣ ତାଙ୍କୁ କେତେ ବଢ଼ିଆ ଟିପ୍ସ ଦେବେ ଲାଇଫ୍ରେ ଗ୍ରୋ କରିବା ପାଇଁ। ସୋ ୱେଲକମ୍ ଟୁ ଓଡ଼ିଶା ଫ୍ୟାମିଲି। ପୁଷ୍ପା ନମସ୍କାର। ପୁଷ୍ପାପା ଆଜି ଏଠିକି ଆସୁଛନ୍ତି, ଆମ ପିଲାମାନଙ୍କୁ କିଛି ଆଶୀର୍ବାଦ ଦେବେ, ତାଙ୍କର ଆକ୍ଟିଂ ଦେଖିବେ। ସମସ୍ତେ କହିଲେ ଏଠି ବିଛୁଆଦି ବାଇଡ଼କ ଭର୍ତ୍ତି, ଖାଲି ପିଲାମାନେ ନୁହନ୍ତି ସମସ୍ତେ ଥ୍ରୁ ଆଉଟ୍ ସମସ୍ତେ, ମାନେ ଏଠି ଯେଉଁ ଯେଉଁମାନେ ଯେଉଁମାନଙ୍କୁ ପର୍ଦ୍ଦାରେ ଦେଖୁଛନ୍ତି ଲୋକମାନେ ସେମାନେ ଖାଲି ନୁହଁ,
ଯେଉଁମାନେ ପର୍ଦା ବାହାରେ ଅଛନ୍ତି ସେଇମାନେ ବି। ଆଉ ତା ସହିତ ଏଇ ଶୋରେ ସ୍ପେଶିଆଲି ଦେବ ଭାଇଙ୍କର ଗୋଟେ ସିଗ୍ନେଚର ଷ୍ଟେପ୍ ଅଛି ଯେଉଁଟା ଆଗକୁ ଆପଣ ଦେଖିବାକୁ ପାଇବେ। ମୁଁ ଏବେ ଟିକେ ଦେଖିପାରିବି କି? ଏବେ ଦେଖିବୁ ବଟ ଦେବ ଭାଇ ଥ୍ୟାଙ୍କ ୟୁ ଆପଣ ଆମର ଅପାଙ୍କର ସ୍ୱାଗତ ବଢିଆ କରିଲେ। ମୁଁ ଚାହିଁବି ଅପା ବି ଯାଇକି ନିଜ ଜାଗା ଗ୍ରହଣ କରନ୍ତୁ ଏଣ୍ଡ ତା ସହିତ ଦେବ ଭାଇ ବି ଆଣ୍ଡ ଥ୍ରୋ ଆଉଟ୍ ଆମ ଏପିସୋଡ୍ ଫୁଲ୍ ଏନ୍ଜୟ କରନ୍ତୁ। ଥ୍ୟାଙ୍କ ୟୁ। ଏବେ ଆରମ୍ଭ କରିବା ଆମର ରେଗଟାନ ଆଣ୍ଡ ୱେଲକମ୍ କରିବା ଟିମ୍ ପଟାକା। ନୀଲି ନୀଲି ଆଖୋ ବାଲି ଚଲିଲି ହୋମ ଷ୍ଟାଇଲ ଚାଲି ଦେଇଗଲା ଟେନସନ ଖାଲି ଆଇଓ ଅମ୍ମା ଦିଦି ହୁ ମାର୍କେଟ ସାରା ଜଣେ ଖାଲି ଆଇଓ ଅମ୍ମା ବିଉଟି କୁଲଫି ଖାଇ ଫୁଲ ଆମେ ସୁନା ପିଲା ଆମ ସ୍କୁ ଢିଲା ତତେ ଉଣ୍ଡିବୁ ପଠେଇ ଟୁଲ ଆରେ କୁଲ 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 ଓ ବେବି କୁଲଫି ଖାଇ ଫୁଲ ଆମେ ସୁନା ପିଲା ଆମ ସ୍କୁ ଢିଲା ତତେ ଉଣ୍ଡିବୁ ପକେଇ ଟୁଲ ଓ ମଦର ଫୁଲମ୍ବା ମୁଣ୍ଡିଆ ଓ ଫାଦର ଫୁଟସି ଅଣ୍ଡିଆ ସବୁ ଇଣ୍ଡିଆ ତତେ ବୁଲେଇ ବୁହୋ ଇଣ୍ଡିଆ ଆରେ କୁଲ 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 ଓ ବେବି କୁଲଫି ଖାଇ ଫୁଲ ଆମେ ସୁନା ପିଲା ଆମ ସ୍କୁ ଢିଲା ତତେ ଉଣ୍ଡିବୁ ପକେଇ ଟୁଲ ଆରେ ଝୁଲ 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 ଓ ବେବି ମମି କାନି ଧରି ଝୁଲ ଆମେ ସୁନା ପିଲା ଆମ ସ୍କୁ ଢିଲା ତତେ ଉଣ୍ଡିବୁ ପକେଇ ଡିରେକ୍ଟଲି ଆମ ଜଜେସ୍ଙ୍କ ପାଖକୁ ଯିବୁ ଦେଖାଯାଉ ତାଙ୍କୁ ଏ ଧମାକେଦାର ପରଫର୍ମାନ୍ସ କେତେ ବଡ଼ ଲାଗିଛି। ପ୍ରଥମେ ଷ୍ଟାର୍ଟ କରିବୁ ପ୍ରିୟାଙ୍କ ପାଖରୁ। ବ୍ୟୁଟିଫୁଲ୍ କହି କହିକି ସେମାନେ ଏତେ ସୁନ୍ଦର ଡ୍ୟାନ୍ସ କରିଛନ୍ତି ତ ନ ଭଲ ଲାଗିବାର ଚାନ୍ସ ନାହିଁ। ଡେଫିନେଟଲି ବହୁତ ବଢ଼ିଆ ଲାଗିଲା। ଭେରି ନାଇସ୍। ଥ୍ୟାଙ୍କ ୟୁ ସୋ ମଚ୍। ପ୍ରଥମେ ହେଉଛି ଖାଲି ନାଚୁଥିଲେ କାଠ ଭଳିଆ, କିନ୍ତୁ ତା ଦେହରେ ସେମାନେ ହେଉଛି ଧୀରେ ଧୀରେ ତାଙ୍କର ଯେଉଁ ଗୁଣ ଗୁଡ଼ାକ ବଢ଼ିଲା, ତାଙ୍କ ଏକ୍ସପ୍ରେସନ୍ ଧୀରେ ଧୀରେ ଆଡ଼୍ କଲେ, ହାତ ଚଲାଇବା ଆରମ୍ଭ କଲେ, ପ୍ରତ୍ୟେକ ଜାଗାରେ ପୋଶ୍ଚର ଗୁଡ଼ାକ କମ୍ପ୍ଲିଟ୍ ପୋଶ୍ଚର ସେମାନେ ଦେଉଛନ୍ତି, ସେଇଥିପାଇଁ ସେମାନେ ସୁନ୍ଦର ଦେଖାହେଉଛନ୍ତି ଆଉ ଘରେ ବସି ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନେ ବହୁତ ଖୁସି ହେଉଛନ୍ତି ଏବଂ ମୋତେ ବାରମ୍ବାର ଫୋନ୍ କରି ଜଣାଉଛନ୍ତି ଯେ ଆମେମାନେ ବହୁତ ମାନେ ହାଇଲି ମାନେ ସେମାନେ ସାଟିସ୍ଫାଏଡ଼୍ ଅଛନ୍ତି ଏଇ ପିଲାମାନଙ୍କୁ ନେଇକି। ସୋ ଥ୍ୟାଙ୍କ ୟୁ ସୋ ମଚ୍ ସୀତମ୍ ଭାଇ। ଖାଲି ଗୋଟେ ଲାଇନ୍ରେ ମୁଁ କହିବି ଯେ ମାରାଣ ପୁରା ଆହା ପରଫର୍ମାନ୍ସ। ୱାଓ ୱାଓ ଇଟ୍ସ ଦ ବେଷ୍ଟ କମ୍ପ୍ଲିମେଣ୍ଟ ଆଜି ପାଇଁ। ଥ୍ୟାଙ୍କ ୟୁ ସୋ ମଚ୍। ତ ଆମ ଜଜେସ୍ ମାନେ ନିଜର ଫିଡ଼ବ୍ୟାକ୍ ଦେଇଦେଇଛନ୍ତି। ଲେଟ୍ ସି କି ଟିମ୍ ପଟାକାର ଧମାକେଦାର ଏଣ୍ଟ୍ରି ଆମର ସ୍ପେଶାଲ ଜଜ୍ ମାନେ ଆମର ଯିଏ ବସିଛନ୍ତି ଆଜି ପୁଷ୍ପା ଆପଣଙ୍କୁ କେମିତି ଲାଗିଲା? ଯେଉଁ ପରଫର୍ମାନ୍ସ ସେମାନେ କଲେ ଏଇଟା ଗୋଟେ ଏଇ ମାନେ ଏଇ ଲେବଲ୍ର ମୁଁ ଯାହା ଭାବିକି ଆସିଥିଲି ତାଠୁ ବହୁତ ଉପର ଲେବଲ୍ର ଥିଲା। ଥ୍ୟାଙ୍କ ୟୁ ସୋ ମଚ୍। ଏତେ ସୁନ୍ଦର ସୁନ୍ଦର କମ୍ପ୍ଲିମେଣ୍ଟ ମିଳିଯାଇଛି ମାନେ ଷ୍ଟାର୍ଟିଂରୁ। ସୋ ଟିମ୍ ପଟାକା ନିଜ ନିଜ ଜାଗାରେ ଯାଇକି ବସିଯାଅ, କାହିଁକି ନା ଆଉ ଜଷ୍ଟ କିଛି ସମୟ ପରେ ତମମାନଙ୍କର ଏକ୍ସାମ୍ ପୁରା ପ୍ରପର୍ଲି ଷ୍ଟାର୍ଟ ହେଇଯିବ। ସୋ ୱିଚ୍ ଅଲ୍ ଦ ବେଷ୍ଟ ସମସ୍ତଙ୍କୁ ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍। ହାଭ୍ ଏ ସିଟ୍। ଆଉ ଡେରି କରିବାନି, ଗୋଟେ ଜୋରଦାର ତାଳି ୱେଲକମ୍ କରିବା ଟିମ୍ ଧମାକା। ହାଇ ମଗୁ ଦୁଲୁ ଗାଦୁଲୁ ଗାଲା ଏ ଝଲା ମଲା ଆଜି ଯାଇ ତର ମହତ ବୁଝୁ ନା। ହାଇ ମୋ ଚେହେରା ଗୋଲାପ ଫୁଲା କରୁନା କିଲା ଛତକି ଜମା ସୁଯୋଗ ପାଉନା। ଚାଇନାର ମାଲ ପରି ଧନ ମୋର ପ୍ରେମ ବେଟେରୀ ଚାର୍ଜ କରି କରି ଦିନ ସରିଗଲା ସରିଗଲା ସରିଗଲା। ମଲା ମୋର ଦି ଦିଟା ସିମି ପକେଇ ଟାୱାର ହଜିଗଲା। ମଲା ମୋର ଦି ଦିଟା ସିମି ପକେଇ ଟାୱାର ହଜିଗଲା। ଦି ଦିଟା ସିମି ପକେଇ ଟାୱାର ହଜିଗଲା। ଦି ଦିଟା ସିମି ପକେଇ ଟାୱାର ହଜିଗଲା। La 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 la
एक्चुअली माने आगे प्रथमे सितम भाई पाखु जिबे काहे कि ना मु जाननी गेंडुरो बासना थाए लोक रजनीगंधा मल्लिक लगांती किंतु आज सितम भाई जो हाथ में गेंडु फुलटी लगे गोटे अलग दुनिया को एक्चुअली पलैंट सितम भाई कौन कहे टीम धमाकार एंट्री को लेकिन आज जो पिलाते बढ़िया परफर्म कले ये गेंडुमाला भितर तांको परफॉर्मेंस मिसिकी अछि सेहिपई आहुरी सुंदर लागुछि आहुरी भल लागुछि आहुरी मीठा लागुछि जेहेतु सेमिफिनाल समस्त भितर से जोश अछि एंड समस्त भितर से एनर्जी अछि एंड से जोश और से एनर्जी सहित जो परफॉर्मेंस कले तो डेफिनेटली परफॉर्मेंस वाज वेरी नाइस थैंक यू प्रिया समस्त केमिति मु कहली आरो पिला माने नाचिले सेम धीरे धीरे समस्त उन्नति कर चलचंती तो शेषरे ती कहबि मु जे मारण A plus B ro whole square is equal to A square plus B square plus 2AB. So thank you judges. Ebe amo pakhar achanti Puspa appa tanku pachariba kemti lagila team dhamakar entry. Bahut bhal lagila. Bahut dhamakadar performance thila. All the best. Thank you so much Puspa appa itte badha compliments dei chanti to itte bade bade katha sunila pare aji aji happily exam माने एनुअल एग्जाम आउ टिक्के बाकी रहला तो गो प्रिपेयर हुओ बढ़िया से परफॉर्म करो थैंक यू सो मच ऑल द बेस्ट समस्त वेल एबल सेट हे जाय छंती समस्त माने सेमी फाइनल एपिसोड रे रेडी भी हे जाय छंती हमर कंटेस्टेंट माने किंतु आपन समस्त को कहि रखे आजिर स्पेशल एपिसोड रे भी मध्य सेम ती दुईटी राउंड अछि जेमती की सबटु टिक्के पूर्वर कहितली जे ट्विस्ट अछि आ ट्विस्ट भी काफी इंटरेस्टिंग जे हम मानन को पछरे सब बेले लंबा हाथ थाए जहां कर से होचंती फैमिली सो आज एई मंच रे हम ड्रामेबस माने खाली अभिनय करिवेनी तांको सहित तांको फैमिली मेंबर्स माने भी अभिनय करिवे आ ता सहित सेकंड सेगमेंट रे से माने प्ले करिवे गुटे ग्रुप एक्ट जोधरे पूरा कड़ा मुकाबला हबो माने टीम पटाखा संग रे टीम धमाका तो लेट करिबानी आरंभ करिबा आज रे एपिसोड सब प्रथम कांसेप्ट मध्य बहुत ही सुंदर केबे सुनिचे रिया जे बहुत कोंती ना समझते जे मु भी काठू कम न हो तमे केबे कहिचो कि नाही का एक्जेक्टली एवं स्पेशली जो माने झियो थिबे समझते एटा रिलेट करि परथुबे कि झियो मानको केबे जदी कोनोसी कथा रे भी आपण अंडरएस्टिमेट करबा को चेष्टा करंती से माने सब बेले लाइन कोंती कि मु भी काठू किछि कम न तो सेही एंड मु भी किछि कम न हो जाको परफॉर्म करबा पई आसुचंती टीम धमाकारु अंकिता एवं अंकितांकर पेरेंट्स माने मां गीतांजलि को सहित बापा अरुण ओ ओ फुल टाइम डेरी हो गेलै बा रह ठीके सरिता हेलो ए सरिता चिंटू रा स्कूल टाइम हेला परे त बैग सजल लु ना नै हां बु जाऊ छी जाऊ छी ने बु भाई ने होइलो स्कूल बैग ता सजल तो एते समय लागु छी हैं ता टिफिन दे छुटी हां बु सेथिर सबु अछि गलु शीघ्र जा से गोटे गिनारे दही थुआई नहीं आसबू हाँ मो पुता जी हीरो भाया देखा बहु ने दे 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 खाई दे पोटी के खाई दे खाई दे मुझे खाई भी नहीं टिके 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 ना मु खाई नहीं अरे तोरा आज प्रथम परीक्षा टिके दही खाई गले शुभ हो ना खाई दे खाई दे खाई दे आउटे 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 हां दे दो बहु डरेला चल स्कूल जा चल चल सुन सरिता मु चिंटू को स्कूल छाड़ दे आछी हैला घर द्वार जहां काम अछि सब कर देथु घर ओळे देथु लुगापटा बतरै छी सब काछि देथु असला लगु हैला जल्दी जल्दी करथु बहु कोन हैला गोटे कथा कहि बोली भाबुथिली कोन कहू न बहु मते ना पाठ पढिबा को भारी इच्छा होछि मु भाई संगे टिके स्कूल जानतिनि कौन हैला तू पाठ पढ़ हईल तू तो झी पाटा पाठ पढ़ी करू कौन शाशुघर जा कौन मो ना पकेबूल पाठ पढ़ कम शिख कम पाठ पढ़ हे भगवान मत झी जन्म कहीं देल झीओ जन्म कौन अपराध मत पाठ पढ़वर वंचित कहीं कल गोटे घरे कौन खाली गोटे पुअर पाठ पढ़वार अधिकार अच्छी गोटे झीओर ना सरिता सरिता
तू एठी कोन करछु नै किछ नै त ए मते देई गोटा कोन लुचेई देलु कहू किछ नै नै भाई किछ नै देखि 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 नै भाई किछ नै देखा नै नै देखा नै किछ नै भाई भाई किछ नै कहू जे देखा नै भाई नै भाई नै भाई नै भाई ए एईटा त मो इंग्लिश बही तू आकु नै कोन करछु तू बहीटा को रखी जाइछु मु दिदिन हला होमवर्क करि परनि बोली स्कूल रे माड़ खाउ छी आज भी होमवर्क करनी आज भी मिस मते बाड़ेबे भाई काली तो बैग रु मई बहीटे बाहर करथिली हेले कहिबा को भूली जाइथिली तू व्यस्त हो ना मु तो होमवर्क कर दे छी होमवर्क कर दे छु अरे तू तो पाठ पढ़िनु मो होमवर्क तू केमती करलु भाई तू जेते बेले बसी पाठ पढ़ो मु तो बही को देखि सब मन रखि दिए आउ समस्त सोइला परे मु लुचि लुचि तो बही बाहर करी पढ़े हेले भाई तू एक तो बो को कहिबुनु नल से मते बहुत मारिबो बहुत गाली दबो हौ हौ हेला हेला तू का नना तू तो मो हमार कर दैजु मु काई बहु कहिबे जे सरिता ए सरिता चल कुल लुचि दे लुचि दे लुचि दे लुचि दे सरिता भाई भाई तू कोइबुनु कोइबुनु भाई खैलो तू एईठियो छुटी मु सारे घर सारा खोजुची कोन फुसुर फासर होतलो दिजणा हैं छ नै एड़ी गेसलु सुनु तो मामू माई गांरु आसु चंदी बाजार को जिबु ते भल्लो मिठा नै कि जल्दी आसु हैला नै शीघ्र जाई शीघ्र बहु बहु मते पैसा दे मु मिठा पै जिबी काहे कि तू जा पाठ पढ़िबू ना बहु मु आज जिबी नै कहले ना बहु नै पडा कहले कि जिबो ना ए मु जिबी मिठा पै ए मु जिबी मिठा पै ए पिल्लाटा को पारी होवनी बहु दुष्ट होलानी गलानी से जा आगे ता पछ पछ जा जा ता संगे आसिबु जल्दी आसिबु ओरे चिंटू तू सेतोळ बाजार को जाइछु जे एने आसुछु मिठान चुडी आनीनी बहु आनीनु माने उ जो पैसा दैथिली त खर्च कर देली खर्च कर देलु अरे की खर्च करलु हैं तोते बा पचारु जे खर्च कोन करलु हैं कोन खर्च करलु को कॉल दे ल तू एते रागु छु जे तोते पचाछि एड कह कोन खर्च करलु होइलो ए ड्रेस को पिंचु ए ड्रेस को ढाललु तते पचारु छी कोन कहिलु तू देइछु हां तू काई देलु तू को ढाललु मीठा पै पैसा दे न देलु सेई पैसा रे मु ता पै स्कूल ड्रेस किन देइछी काली टू से मो संगे स्कूल को पाठ पढिया को जिवो से स्कूल लु जिवो से झियो पिलाडा स्कूल कोन जिवो झियो माने पाठ पढी केते केते जागा रे पहुचलेनी आ मो भौनी काई पाठ पढिवनी एडी बहु आम मिस कहते गोटे झील जदि पाठ पढ़ी शिक्षित हुए सारा परिवार को से शिक्षित करदेव सारा समाज शिक्षित हो हाँ बो मु पाठ पढ़ी पाठ पढ़ी तो ना रखी आशर ना भी रखी मु पाठ पढ़ी इंदिरा गांधी कल्पना चावला प्रतिभा पाटिल पर बो तू खाली थे हाँ कर दे पाठ पढ़ा सांगे सांगे ते सब काम रे मु सहाय्य करबी मै पुरुष समाज को जणै देबी हम भी किसी से काम नहीं मु भी किछि काम न होबो मु भी किछि काम न हो चुप एड़ी गैस तू आज ठुए घर किछि काम करिवनु काली ठु मझिया स्कूल जीव माने इस स्टेज रे कोन कोन होउची बापा झियो को भाई भोनी बनि दउचनी सो देखियो हम जजेस को पाखो को छिबो तांकू केते बढ़िया लागीची कोनोसी जगह रे हमहु को लागिलेनी आपन माने होउची एक्टिंग करूचंदी बोली आपन माने गोटे फैमिली रो कथाटा को आसिकी प्रेजेंट कले एवं निज भितर एते प्रॉम्प्ट थिला निज भितर एते क्लीन थिला डायलॉग रे क्लीन थिला आपन को मॉड्युलेशन रे क्लीन थिला आपन को मूवमेंट रे क्लीन थिला सेति पे आपन माने को पई मु ठिया हेकिना होची आपन को नमस्कार धन्यवाद
ଅଙ୍କିତାଙ୍କ ସହିତ ତାଙ୍କ ବାପା ମାଆଙ୍କର ଏତେ ସୁନ୍ଦର ଆକ୍ଟିଙ୍ଗ ଆଉ ଏତେ ବଢ଼ିଆ ତିନି ଜଣଙ୍କର କମ୍ବିନେସନ୍ ଆଣ୍ଡ କୋଅର୍ଡିନେସନ୍ ଲାଗୁ ହିଁ ନଥିଲା କି ତାଙ୍କ ପେରେଣ୍ଟସ୍ ଆକ୍ଟିଙ୍ଗ କରୁଛି, ଲାଗୁଥିଲା ଆଉ ଦୁଇଟା ଡ୍ରାମେବାଜ୍ର କଣ୍ଟେଷ୍ଟେଣ୍ଟ ଆକ୍ଟିଙ୍ଗ କରୁଛନ୍ତି। ସୋ ଓଭରଅଲ୍ ଇଟ୍ ୱାଜ୍ ଅ ବ୍ୟୁଟିଫୁଲ୍ ଆକ୍ଟ ଆଣ୍ଡ ଭେରି ନାଇସ୍। ଥ୍ୟାଙ୍କ ୟୁ ସୋ ମଚ୍। ସମସ୍ତ ଅଭିନେତା ବହୁତ ଭଲ ଲାଗିଲା, ଯେମିତି ଶୀତମ୍ ଠିଆ ହେଇଗଲେ ସେଥିପାଇଁ ମୁଁ ବି ଠିଆ ହେଇଯାଉଛି। ଆମ ପାଖରେ ଆଉ ଜଣେ ବି ଅଛନ୍ତି ପୁଷ୍ପା ଆପା, ଯାହାଙ୍କୁ ଆମେ ସମସ୍ତେ ମା ହିସାବରେ ଦେଖୁ, ଏତେ ସୁନ୍ଦର ମଦର କ୍ୟାରେକ୍ଟର କରନ୍ତି। ତ ପୁଷ୍ପା ଆପା କ'ଣ କହିବେ ଏତେ ସୁନ୍ଦର ଆକ୍ଟ ଦେଖିକି? ଅଙ୍କିତା, ମୁଁ ଏମିତି ତମର ପର୍ଫମାନ୍ସ ଦେଖିଥିଲି ଘରେ, ଟିଭିରେ ବସିକି ଦେଖୁଥିଲି, ମତେ ଭଲ ଲାଗୁଥିଲା। ତମେ ଆଗରୁ ପ୍ଲେ କର। ଆଜ୍ଞା। ହଁ, ଭଲ ଲାଗିଲା। ଗଡ୍ ବ୍ଲେସ୍ ୟୁ ଅଙ୍କିତା। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ। ସୋ ଲେଟ୍ସ ସି ଜଜେସ୍ ମାନେ ସ୍କୋର କେତେ ଦଉଛନ୍ତି। ଆରମ୍ଭ କରିବା ଦେବୁ ଭାଇଙ୍କ ପାଖରୁ। 10 ଥ୍ୟାଙ୍କ ୟୁ ସାର। ବହୁତ ବହୁତ ଧନ୍ୟବାଦ। ଫାଷ୍ଟ ପର୍ଫମାନ୍ସରେ ଆମ ସମସ୍ତଙ୍କୁ ଏତେ ଖୁସି କରେଇଲେ ଆଣ୍ଡ ୟେସ୍ ଫିଲ୍ କରେଇଲେ କି ଆମେ ସେମିଫାଇନାଲରେ ଅଛୁ। ଥ୍ୟାଙ୍କ ୟୁ ସୋ ମଚ୍। ଥ୍ୟାଙ୍କ ୟୁ। ନେକ୍ସଟ ଯେଉଁ କନ୍ସେପ୍ଟ ଅଛି, ଆପଣମାନେ ଭିକାରୀ ବହୁତ ଦେଖିଥିବେ, କିନ୍ତୁ ଫର୍ ଦ ଭେରି ଫାର୍ଷ୍ଟ ଟାଇମ୍ ଆପଣ ଏଇ ଷ୍ଟେଜ୍ରେ ଦେଖିବେ ଡିଜିଟାଲ ଭିକାରୀ। ତାକୁ ନେଇକି ଆସୁଛନ୍ତି ସ୍ନେହାସିସ୍ ଆଣ୍ଡ ତାଙ୍କ ସହିତ ଅଛନ୍ତି ତାଙ୍କର ଭଉଣୀ ସୁମନ। ଦୁଇଜଣଙ୍କ ପାଇଁ ପଞ୍ଜାବରେ ସାଲୁନୁ ଖୋଲିଆ ସେଇଆ ହେଲେ ଏ ଗର୍ଲସ ହଷ୍ଟେଲ ପାଖରେ ବସି ଭିକ ମାଗିଲେ ଫାଇଦା ଅଛି। ଯେତେ କାଣି କୁଜି ଛୋଟି କେମିତି ଆସନ୍ତୁ, ତାଙ୍କୁ ଘରେ ଟିକେ ସୁନ୍ଦରୀ ବୋଲି କହିଦେଲେ 50 ଟଙ୍କା 20 ଟଙ୍କା ଲମ୍ବା ଲମ୍ବା ନୋଟ୍ ଧରି ଦେଉଛନ୍ତି। ହେ, ସିଆଡ଼ୁ କ'ଣ କ'ଣ ମ୍ୟାଡ଼ାମ୍ ଆସୁଛନ୍ତି କ'ଣ? ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ହମକୋ ପ୍ୟାର ଦେ, ହମକୋ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ହମକୋ ପ୍ୟାର ଦେ, ହମକୋ ପ୍ୟାର ଦେ, ପ୍ୟାର। ହେ, କୋଟେ ଏମିତି ବାଜ୍ୟ ଗୀତ କ'ଣ ଗାଉଛୁ? ଭଲ ଗୀତ ଗାଇ ଭିକ ମାଗୁନୁ? ମୁଁ କ'ଣ ମାଗିଲେ ଆପଣ ଦେଉଛନ୍ତି? କ'ଣ କହିଲୁ, କ'ଣ କହିଲୁ, ଆଉଥରେ କହିଲୁ? ରହିଯାଆନ୍ତୁ ମ୍ୟାଡ଼ାମ, ଆପଣଙ୍କୁ କେତେ ଦିନ ହେଲା ଦେଖିନଥିଲି ତ, ମାନେ ମିସ୍ କରିଥିଲି। ହଁ, ଚିକିଣେ କି କଥା କହିବା ଭାରି ଭଲ ଶିଖିଛୁ। ନେ ନେ। ହଁ ହଁ। ହେ, କୋଉ 10 ଟଙ୍କା ଦେଇକି ଚାଲିଲେ? ଓ ମ୍ୟାଡ଼ାମ, ଓ ସୁଧୀରି ମ୍ୟାଡ଼ାମ, ଶୁଣନ୍ତୁ, ପୁଣି କ'ଣ ହେଲା, ପୁଣି କ'ଣ ହେଲା ତୋର? କ'ଣ 10 ଟଙ୍କା ଦେଇକି ଚାଲିଗଲେ? ଆପଣ ଯେତେବେଳେ ଆଗରୁ ଦେଖାଉଥିଲେ ପୁରା 100 ଟଙ୍କା ଲେଖେ ଦେଉଥିଲେ। ହଁ, ସେତେବେଳେ ମୁଁ ଷ୍ଟୁଡେଣ୍ଟ ଥିଲି। ତାପରେ 50 ଟଙ୍କା ଦେଉଥିଲେ? ସେତେବେଳକୁ ମୋ ବାହାଘର ବି ହେଇଯାଇଥିଲା ଆଉ ମୁଁ ଲେକ୍ଚରସିପ୍ ବି କରୁଥିଲି। ତାପରେ 20 ଟଙ୍କା ଦେଉଥିଲେ? ଆଟଲିଷ୍ଟ 20 ଟଙ୍କା ଦେଇ ଦିଅନ୍ତୁ। ଆରେ ବାବା, ସେତେବେଳକୁ ମୋର ଗୋଟେ ଛୁଆଟେ ଜନ୍ମ ହେଇଥିଲା, ସେଥିପାଇଁ 20 ଟଙ୍କା ଦେଉଥିଲି। ଏବେ କ'ଣ 10 ଟଙ୍କା? ଏବେ ମୋର 2-2 ଛୁଆ ଜନ୍ମ ହେଲେଣି, ସେଥିପାଇଁ 10 ଟଙ୍କା ହେଲେ। ବା ମ୍ୟାଡ଼ାମ, ବା, ତାହେଲେ ମୋରି ପଇସାରେ ଆପଣ ଘର ଚଳୁଛନ୍ତି? କ'ଣ କହିଲୁ, କ'ଣ କହିଲୁ? ନାଇଁ ନାଇଁ, ତୁ କ'ଣ କହିଲୁ, ଆଉଥରେ କହିଲୁ? ନାଇଁ ଜାଣନ୍ତୁ ମ୍ୟାଡ଼ାମ, ଝଗଡ଼ା କରିକି ଲାଭ କ'ଣ? ଆପଣ ତ ରେଗୁଲାର କଷ୍ଟମର ନା, କାନ୍ଧରୁ ହାତ କରିଦେଲା। ହ୍ୟାଲୋ ହ୍ୟାଲୋ, ଦେଖନ୍ତୁ ମ୍ୟାଡ଼ାମ, ସକାଳୁ କିଛି ଖାଇନି, ଭାରି ଭୋକ ଲାଗୁଛି। ଆପଣଙ୍କ ଘର ତ ଏଇ ପାଖରେ, ହଁ, ଦୁଇଟା ପରଟା ଆଣିକି ଦିଅନ୍ତେ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଦେଖ, ମୁଁ ତ ଏବେ ମାର୍କେଟ ଯାଉଛି, ମୁଁ ଆସିଲା ବେଳକୁ ତତେ ଦେଇକି ଯିବି ହେଲା। ନୋ ପ୍ରୋବ୍ଲେମ୍ ମ୍ୟାଡ଼ାମ, ନୋ ପ୍ରୋବ୍ଲେମ୍। ଆପଣ ମୋ ନମ୍ବର ନେଇ ଯାଆନ୍ତୁ ନା, ମିସ୍ କଲ୍ ମାରିଦେବେ, ମୁଁ ଆସିକି ପଠାଇ ନେବି। ଆରେ ମିସ୍ କଲ୍ ମାରିବା କ'ଣ ଦରକାର? ଆଉ ଆଉ ଆଉ, ଯେତେବେଳେ ପରଠା ରେଡି ହେଇଯିବ, ସେତେବେଳେ 2ଟା ପରଠା ତତେ ମୁଁ ହ୍ୱାଟ୍ସଆପ୍ରେ ପଠାଇଦେବି, ତୁ ଡାଉନଲୋଡ଼୍ କରି ଖାଇଦେବୁ ହେଲା।
ଭଗବାନେ ରୁଟି କେବେଠୁ ହ୍ୱାଟ୍ସଆପ୍ରେ ଡାଉନଲୋଡ୍ ହେଲାଣି ଯେବେଠୁ ଭିକାରୀ ମାନେ ଏମିତି ଫୋନ୍ ଧୋଇଲେଣି ସେବେଠୁ ତାହେଲେ ମ୍ୟାଡମ୍ ହ୍ୱାଟ୍ସଆପ୍ରେ ବାହାଘର ବି ହେଇପାରିବ ନା ହଁ ଆଜିକାଲି ସେଟା କିଛି ଅସମ୍ଭବ ନୁହଁ ଯେ ତାହେଲେ ମୋ ବାହାଘର କରିଦିଅନ୍ତୁ ନା କରିଦେବି ଯେ ହେଲେ କାହା ସହ ଆପଣଙ୍କ ଭଉଣୀଙ୍କ ସହିତ ଆଚ୍ଛା ଟିକେ ଶୁଣିଲ ତମେ କେତେ ସୁନ୍ଦର ଭିକାରୀ କଣ କହିଲୁ ଭଉଣୀକୁ ବାହାହବୁ ଦୁଲ୍ହେ ଦୁଲ୍ହେ ରାଜା ହବୁ ଦୁଲ୍ହେ ରାଜା ହବୁ ଦୁଲ୍ହେ ରାଜା ହବୁ ଦୁଲ୍ହେ ରାଜା ଭାରି ଆସିଲା ଦୁଲ୍ହେ ରାଜା ହବ ଭିକାରୀ ଜୀବନକୁ କିଏ ବା ଭରସା ଆଜି ଅଛି କାଲିକୁ ନାହିଁ ହେ ଭଗବାନେ ଆମ ଜଜେସଙ୍କ ପାଖକୁ ଯିବୁ ଦେଖାଯାଉ ତାଙ୍କୁ ଆମର ଏଇ ପରଫର୍ମାନ୍ସ କେତେ ଭଲ ଲାଗିଛି ପଚାରି ବୁଝିବା ତ ପ୍ରଥମେ ଦେବାଙ୍କୁ ପଚାରିବା ସ୍ନେହାଂଶୀ ତମର ଯାହା ଆଗରୁ ଅଭିନୟ କରୁଥିଲ ଠିକ୍ ସେମିତି ଅଭିନୟ କରୁଛ ଭଲ ଅଭିନୟ କରୁଛ ସେଇଟା ସେମିଫାଇନାଲ୍ ହେଇଗଲାଣି ତ ଓଭରଅଲ୍ ଆର୍ଟଟା ମୋତେ ବହୁତ ଭଲ ଲାଗିଲା ଦୁଇ ଜଣଙ୍କ ଅଭିନୟ ମୋତେ ଭଲ ଲାଗିଲା ଥ୍ୟାଙ୍କ ୟୁ ଦେବୁ ଭାଇ ବହୁତ କ୍ୟୁଟ୍ ଭିକାରୀଟା ଆମର ଆଣ୍ଡ ଯେତିକି କଲ ବହୁତ ବଢ଼ିଆ ଲାଗିଲା ବଟ୍ ମୋତେ ଲାଗିଲା ତମେ ଟିକେ ଖାଇବା ଖାଇନ ସେଥିପାଇଁ ଡାଇଲଗ୍ ଟିକେ ଖାଇଗଲ ବଟ୍ ଷ୍ଟିଲ୍ ଇଟ୍ ୱାଜ୍ ଗୁଡ୍ ଥ୍ୟାଙ୍କ ୟୁ ପ୍ରିୟା ଆକ୍ଟିଙ୍ଗ ୱାଇଜ୍ ହେଉଛି ସଲିଡ୍ ସିଏ କରିଥିଲେ ବହୁତ ସୁନ୍ଦର ଅଭିନୟ ଥିଲା ଦୁଇ ଜଣ ଭିତରେ କମ୍ବିନେସନ୍ ବହୁତ ସୁନ୍ଦର ଥିଲା ଦୁଇ ଜଣ ଯାକ ବହୁତ ସୁନ୍ଦର ମଧ୍ୟ ଦେଖାହଉଥିଲେ ବର୍ତ୍ତମାନ ପଚାରିବା ଆମର ପୁଷ୍ପା ଆପାଙ୍କୁ କେମିତି ଲାଗିଲେ ଆମର ଆଜିକାଲିର ଡିଜିଟାଲ ଭିକାରୀ ମୁଁ ଗୋଟେ ଲାଇନ୍ରେ ଖାଲି କହିବି ତମେ ବଡ଼ ହେଲେ ନା ଓଡ଼ିଶାରେ ନିଶ୍ଚିନ୍ତ ଭାବରେ ବ୍ଲାଷ୍ଟ କରିବ ନିଶ୍ଚିନ୍ତ ଭାବରେ ଏବେ ତମ ପରଫର୍ମାନ୍ସକୁ ନେଇକି ଆମେ ଦେଖିବୁ ଆମ ଜଜେସ୍ ମାନେ କେତେ ବଢିଆ ବଢିଆ ସ୍କୋର ଦେଉଛନ୍ତି ପ୍ରଥମେ ଆରମ୍ଭ କରିବୁ ସେତମ୍ ଭାଇଙ୍କ ପାଖରୁ ସବୁବେଳେ କୁହନ୍ତି ନା ଲାଇଫରେ ସବୁ ଜିନିଷ ଆକ୍ଚୁଆଲି ବହୁତ ମାଇନେ ରଖେନି ବଟ୍ ଗୋଟେ ଜିନିଷ ବହୁତ ହି ମାଇନେ ରଖେ ସେଟା ହେଉଛି ସମ୍ପର୍କ ସେଇ ସମ୍ପର୍କ ବିଷୟରେ ହଉ କି ଆଉ କୋଉ ସମ୍ପର୍କ ବିଷୟରେ ହଉ କହିବା ପାଇଁ ଆସୁଛନ୍ତି ୟଶବନ୍ତ ବେହେରା ଏବଂ ତାଙ୍କ ସହିତ ତାଙ୍କର ପ୍ରିୟ ବାପା ଜଗନ୍ନାଥ ସାର ଦୁଇ ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ ଏ ଜଗନ୍ନାଥ ଓହୋ ବାପା ତମେ ସବୁବେଳେ ଖାଲି ଗୀତ ଗାଉଛ ମୋ ପାଠପଢ଼ା ଡିଷ୍ଟର୍ବ ହେଉଛି ଘରେ ବୋଉକୁ କହିଦେବି ଯେ ହଉ ହେଲା ମୁଁ ଆଉ ଗୀତ ଗାଇବିନି ତୁ ଏଥର ବସି ମନ ଦେଇକିରି ପାଠ ପଢ଼ ବାପା ଆଜି ରବିବାରଟା ଛୁଟି ଦିନ ମୋର ସବୁ ସାଙ୍ଗମାନେ ଯାଇ ବାହାରେ ଖେଳୁଛନ୍ତି ଆଉ ତମେ କ'ଣ କହୁଛ ନା ଖାଲି ବସିକି ପାଠ ପଢ଼ ପାଠ ପଢ଼ ଆରେ ବାପା ତୋ ସାଙ୍ଗ ପିଲାମାନେ ହେଲେ ସବୁ ଧନୀ ଘରର ପିଲାମାନେ ସେମାନେ ତାଙ୍କ ଘରେ ଯେତେବେଳେ ଟଙ୍କା ପଇସା ଅଛି ତାଙ୍କ ପିଲାମାନେ ପାଠ ନ ପଢ଼ିଲେ ବି ତାଙ୍କ ବାପା ତାଙ୍କୁ ପୋଷି ଦେଇପାରିବ ହେଲେ ମୁଁ କ'ଣ କରିବି କହିଲୁ ଏଇ ଲୋକମାନଙ୍କର ଚିରାଫଟା ଏଇ ମେସିନ୍ରେ ଟିକେ ସିଲେଇ କରିକରି ମୁଁ ନା ତୋତେ ଗଣ୍ଡେ ଭଲରେ ଖାଇବାକୁ ଦେଇପାରୁଛି ନା ଭଲ ଖଣ୍ଡେ ତୋତେ ପିନ୍ଧିବାକୁ ଦେଇପାରୁଛି ହଉ ତୁ ଏଇ ପାଠ ପଢ଼େ ଦେଖିବୁ ତୁ ଦିନେ ଭଲ ମଣିଷ ହେଇଯିବୁ ବାପା ହଁ ଆସୁନ ଆସୁନ ମୋ ପାଇଁ ଏମିତି ଗୋଟେ ସାର୍ଟ ଖଣ୍ଡେ ତିଆରି ଦେବ ସାର୍ଟ ହଁ ନାଇଁ ରେ ଧନ ଏମିତିକା ସାର୍ଟ ଖଣ୍ଡେ ଦେବା ପାଇଁ ମୋ ପାଖରେ କିଛି ସକ୍ଷମ ନାହିଁ ଜାଣିଛୁ ରେ ଧନ ବଣିଆମାନେ ସବୁଦିନ ତାଙ୍କ ଘରେ ସିନା ସୁନା ଅଳଙ୍କାର ତିଆରି କରୁଥାନ୍ତି ହେଲେ ତାଙ୍କ ସ୍ତ୍ରୀ ତା ବେକରେ କ'ଣ ପିନ୍ଧିଥାଏ ଜାଣିଛୁ କ'ଣ କେବଳ
କଳା ସୂତା ଟିକେ, ଆଉ ଏ ରାଜମିସ୍ତ୍ରୀମାନେ ଏ ଦୁନିଆରେ ଯେତେ ସୁନ୍ଦର ବଡ଼ ବଡ଼ କୋଠା ସବୁ ତିଆରି କରିଛନ୍ତି, ସେମାନେ କୋଉ ଘରେ ରହନ୍ତି ଜାଣିଛୁ? କୋଉ ଘରେ? ତାଙ୍କ ସେ ନିଜ କୁଡ଼ିଆ ଭିତରେ। ମୋ ଅବସ୍ଥା ବି ଠିକ ସେଇମିତି, କାହିଁକିନା ମୁଁ ସିନା ଲୋକମାନଙ୍କର ପିଲାମାନଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ସିଲେଇ କରିକି ଦେଇଦେଉଛି, ହେଲେ ତୋ ପାଇଁ ଭଲ ସାର୍ଟ ଖଣ୍ଡେ ବି ତିଆରିକି ଦେଇପାରୁନିରେ ଧନ। ହଉ ତୁ ଯା, ଏଇ ଲୋକମାନଙ୍କଠୁ ଯେଉଁ ବଳକା କନା ଖଣ୍ଡେ ରଖି ରଖି ମୁଁ ଗୋଟେ ସାର୍ଟ କରିକି ତୋ ବୋଉକୁ ଦେଇଦେଇଛି, ହଉ ତୁ ଘରକୁ ଯାଇକି ବୋଉଠୁ ମାଗିକି ସେ ସାର୍ଟଟା ପିନ୍ଧି ନବୁ। ଏ ସାର୍ଟ ପରର ମୁଁ ଦେଇପାରିବିନି ରେ ଧନ। ମୋ ପାଇଁ ସାର୍ଟ? ବାପା ତମେ ମୋ ପାଇଁ ସାର୍ଟ ତିଆରି କରିଛ? ହଁ ତମେ ଦେଖିବ ବାପା, ମୁଁ ଦିନେ ବଡ଼ ହେଇ ତମ ଭଳି ଜଣେ ଦରଜି ହେବି, ଆଉ ଏମିତି ଏ ସବୁ ଲୋକମାନଙ୍କ ପାଇଁ ନୂଆ ନୂଆ ପ୍ୟାଣ୍ଟ ସାର୍ଟ ତିଆରି କରିବି। ହଁ ଏ ଦୁନିଆରେ ଯେତେ କାମ ଅଛି, ଛୋଟ ନୁହଁ କି କେହି ବଡ଼ ନୁହଁ, ତୁ ଦିନେ ଦେଖିବୁ ମନ ଲଗେଇ ତୁ ଯେଉଁ କାମ କରିବୁ ନିଶ୍ଚୟ ସଫଳତା ହାସଲ କରିବୁ। ହଉ ସେ କଥା ଛାଡ଼, ତୁ ଯା ପାଠ ପଢ଼ିବୁ ଯା, ମୁଁ ଆଉ ଖଣ୍ଡେ ସାର୍ଟ ସିଲେଇ କରିଦେଉଛି। ବାପା ବାପା ତମ କଇଁ ଆଉ ଛୁଞ୍ଚି ଦବ? ଛୁଞ୍ଚି ଆଉ କଇଁଚି? ତୁ ତାକୁ ନେଇ କଣ କରିବୁ? ସାର କହିଥିଲେ ଏ ଯୋଉ ଖାତା ମୁଁ କିଣିଛି ଦେଖଉଛି, ଏ ଯୋଉ ଖାତା ନୁହଁ କି, ଆକୁ ସିଲେଇ କରିବି ଆଉ କଇଁଚିରେ କାଗଜ କାଟିକି ଆ ଉପରେ ମଲାଟ ମଡ଼େଇବି। ଆରେ ତୁ ପିଲା ଲୋକ, ଏଇ ଛୁଞ୍ଚିରେ ହାତରେ ଫୁଟିଯିବ ଆଉ କଇଁଚିରେ ହାତ କଟିଯିବ, ବୁଝିଲୁ? ତୁ ମତେ ସେ କାଗଜ ବହି ଦେଇଦେ, ମୁଁ ସିଲେଇ କରିକି ତତେ ଦେଇଦେବି। ବାପା ତୁ ବୁଝୁନୁ କାହିଁକି? ହଉ ହେଲା ହେଲା ହେଲା, ହଉ ନେ ଏଇ ନେ ଛୁଞ୍ଚି, ଆଉ ଏଧରେ କଇଁଚି, ଦେଖି ସିଲେଇ କରିବୁ ହେଲା। ବାପା ମୁଁ ଗୋଟେ ତମକୁ କଥା ପଚାରିବି। କଣ ପଚାରିବୁ ପଚାରିଲୁ? ଏ ଯୋଉ ଛୁଞ୍ଚିଟା ନୁହଁ କି ତମ ମୁଣ୍ଡ ଉପରେ ରଖୁଛ, ଆଉ ଏ କତୁରୀଟା ତମ ପାଦ ତଳେ କାହିଁକି ରଖୁଛ? ତୁ ପିଲା ଲୋକ, ତୁ କଣ ଏ କଥା କିଛି ବୁଝିପାରିବୁ? ଆଉ କହିଲେ ସିନା ବୁଝିବି, ନ କହିଲେ କେମିତି ବୁଝିବି? କୁହ ନା ବାପା, ମତେ କୁହ। ହଉ ହେଲା ମୁଁ କହୁଛି ଶୁଣ। ବୁଝିଲୁ ରେ ପୁଅ, ଏଇ ଯୋଉ ଛୁଞ୍ଚି ୟାର କାମ କଣ ହେଲା ଜାଣିଛୁ? କଣ ୟାର କାମ ହେଲା? ଯୋଡ଼େଇ କରିବା। ଆଉ ଇଏ ହେଲା କଇଁଚି, ୟାର କାମ କଣ କହିଲୁ? କଣ ଇଏ କପଡ଼ାକୁ କାଟିକି ଦି ଭାଗ କରିଦବା। ତେଣୁ ଇଏ କଇଁଚି ସମ୍ପର୍କକୁ କାଟି ଦଉଛି, ଆଉ ଇଏ ଛୁଞ୍ଚି ସମ୍ପର୍କକୁ ଯୋଡ଼େଇ କରିଦଉଛି, ବୁଝିଲି ପୁଅ? ସେମିତି ସମ୍ପର୍କ ଯୋଡ଼ୁଥିବା ଲୋକକୁ ସଦାବେଳେ ତୋ ମୁଣ୍ଡ ଉପରେ ଜାଗା ଦବୁ, ଆଉ ସମ୍ପର୍କକୁ କାଟି ଦଉଥିବା ଲୋକକୁ ତୋ ପାଦ ତଳେ ଜାଗା ଦବୁ। ମୋର ଏଇ ଦିଟା କଥା ଯଦି ତୁ ମନେ ରଖିବୁ, ତୋ ଜୀବନରେ ଏମିତିକି ଯେତେ ବାଧା ବିଘ୍ନ ଆସିଲେ ବି ତୁ ନିଶ୍ଚୟ ଆଗକୁ ଯିବୁ, ବୁଝିଲୁ ପୁଅ? ହଁ ବାପା, ଏ କଥାଟାକୁ ମୁଁ ସବୁଦିନ ପାଇଁ ମନେ ରଖିବି। ଆମର ଯୋଉ ସ୍କୁଲରେ ନୁହଁ କି ନୀତି ଶିକ୍ଷା ଦିଆ ହୁଏ, କିନ୍ତୁ ଏ ଭଳି ନୀତି ଶିକ୍ଷା ମୁଁ ପାଇନଥିଲି। ଏଇ ଯୋଉ ବିଷୟରେ ତମେ ମତେ କହିଲନି, ମୁଁ ଯାଇକି ମୋ ସାଙ୍ଗମାନଙ୍କୁ କହିବି। ଆରେ ସାଙ୍ଗମାନଙ୍କୁ ଯାଇ କଣ କହିବୁ? ଏଇ ଯୋଉ ଛୁଞ୍ଚି ଆଉ କଇଁଚି ସହ ସମ୍ପର୍କ ବିଷୟରେ କହିବି। ସୁନା ପିଲା, ଆପଣ ଏତେ ବଢ଼ିଆ ଭାବରେ ସମ୍ପର୍କକୁ ବୁଝେଇ ଦେଲେ, ଥ୍ୟାଙ୍କ ୟୁ ସୋ ମଚ୍। ପଚାରିବା ଜଜେସ୍ ମାନଙ୍କୁ କେମିତି ଲାଗିଲା ଆରମ୍ଭ କରିବା ପ୍ରିୟାଙ୍କ ପାଖରୁ? ଆଜି ମତେ ଲାଗିଲା ଅଙ୍କଲ ହିରୋ ହେଇଯାଇଛନ୍ତି, ଆଣ୍ଡ ୟଶୱନ୍ତ ଇଜ୍ ଲାଇକ୍ ଏଭ୍ରି ୱାନ୍ସ ଫେଭରେଟ୍ ହେଇଯାଇଛନ୍ତି ଏବେ, ବହୁତ ବଢ଼ିଆ ଲାଗିଲା, ଇଟ୍ ୱାଜ୍ ଭେରି ନାଇସ୍। ଥ୍ୟାଙ୍କ ୟୁ ପ୍ରିୟା, ଥ୍ୟାଙ୍କ ୟୁ ସୋ ମଚ୍। ୟଶୱନ୍ତ
ବଢ଼ିଆ ଭାବରେ ଏଥିରେ ହେଉଛି ସାହାଯ୍ୟ କରିଛନ୍ତି। ଏଥିରେ ମୋତେ ଲାଗିଲା ହେଉଛି ହିରୋ ହେଉଛନ୍ତି ବାପା, ପୁଅ ହେଉଛି ସପୋର୍ଟିଂ କ୍ୟାରେକ୍ଟର। ଅଲ୍ ଦି ବେଷ୍ଟ ଯଶୱନ୍ତ। ସତ କଥା କହିବାକୁ ଗଲେ ତୁମେ ଆଜି ପର୍ଯ୍ୟନ୍ତ ଯେତେ ଅଭିନୟ କରିଛ, ଆଜି ଟିକେ ମୋତେ କମ୍ ଲାଗିଲା, କିନ୍ତୁ ଡରିବାର ନାହିଁ, ତୁମେ ତ ସେଫ୍ ଜୋନ୍ରେ ଅଛ, ତ ଫାଇନାଲି ନିଶ୍ଚୟ ଭଲ କରିବ। ସୋ ଥ୍ୟାଙ୍କ ୟୁ ଜେଜେ। ସେବେ ଆମେ ପଚାରିବୁ ପୁଷ୍ପାପାଙ୍କୁ, ଆପଣଙ୍କୁ କେମିତି ଲାଗିଲା ଏ ବାପ ପୁଅଙ୍କର ସମ୍ପର୍କ? ଭଲ ଲାଗିଲା, ବହୁତ ଭଲ ଲାଗିଲା, ମେସେଜ୍ଟି ବହୁତ ଭଲ ଥିଲା। ଗଡ୍ ବ୍ଲେସ୍ ୟୁ ବେଟା। ୱାଓ, ଥ୍ୟାଙ୍କ ୟୁ ପୁଷ୍ପାପା। ତ ଦେଖିବା ଏଇ ଆକ୍ଟରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ପରେ ଯେମିତି ତୁମ ବାପାଙ୍କୁ ତୁମକୁ ମିଳିସାରିଛି, ଆମ ଜଜେସ୍ ମାନେ କେତେ ବଢ଼ିଆ ମାର୍କ ଦେଉଛନ୍ତି। ତ ପ୍ରଥମେ ସ୍ଟାର୍ଟ କରିବୁ ସିତମ୍ ଭାଇଙ୍କ ପାଖରୁ। ଏଇଟା ହେଉଛି ୟଶମନ୍ତ ପାଇଁ, ଏଇଟା ହେଉଛି କାଉଣ୍ଟ ହବ ଏ ମାର୍କଟା, ଏଇଟା ହେଉଛି ବାପାଙ୍କ ପାଇଁ ଯୋଉଟା କାଉଣ୍ଟ ହବ। କାଉଣ୍ଟ ହବ, କାଉଣ୍ଟ ହବନି। ଓକେ ପ୍ରିୟା, ଏଇଟା ୟଶମନ୍ତ 9.5। ଓକେ ଦେ ଭାଇ, ଏଇଟା ମୋର ୟଶମନ୍ତ ପାଇଁ 8.5। ଆଉ ଯଶମନ୍ତ ବାପାଙ୍କ ପାଇଁ ମୋ ପାଇଁ ନମ୍ବର ନାହିଁ। ବହୁତ ପୁରୁଣା ଗୀତ ଥିଲା, ନାଇଁ ରେ ମଦ ପିଇବି ନାଇଁ, ଆକ୍ଟକୁ ଯିଏ ସୁନ୍ଦର କରିକି ଅଭିନୟ ମାଧ୍ୟମରେ ଆପଣଙ୍କ ସାମ୍ନାକୁ ଆଣୁଛନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ମୋଟୁ ପୋଟୁ ଗୋଟୁ। ତାଙ୍କ ସହିତ ଆସିବେ ତାଙ୍କର ବାପା ମାନେ ଅମୂଲ୍ୟ ସାର। ଗୋଟେ ତାଳି ଦେଇକି ୱେଲକମ୍ କରିବ ଦୁଇ ଜଣକୁ। ଡାଇନେ ମୁଟ୍, ଭୁଲ ହେଇଗଲା, ଡାଇନେ ମୁଟ୍, ଆଇ ଆମ୍ ଇନ୍ସପେକ୍ଟର ଫୁଲୱା, ଚୋର ବଦମାସଙ୍କର କରି ଛଡ଼ାଇ ଦିଏ ମୁଁ ଗାଲୱା। ଆଜି କ'ଣ ଗୋଟିଏ ବେଲି ମୁର୍ଗା ଦେଖାଯାଉନାହାନ୍ତି? ଏ ପକେଟ୍ କ'ଣ ଗରମ ହବନି ନା କ'ଣ? ମହାତ୍ମା ଗାନ୍ଧୀ କହିଥିଲେ ଲାଞ୍ଚ ନେବା ଅନ୍ୟାୟ, ହେଲେ ଆମ ଡିପାର୍ଟମେଣ୍ଟ ପାଇଁ ଲାଞ୍ଚ ନେବା ଅନ୍ୟ ଆୟ, ଆଇ ମିନ୍ ଏକ୍ସଟ୍ରା ଇନକମ୍। ସକାଳୁ ସକାଳୁ ମାଲଟା ଚଢ଼େଇ ଦେଇ ପଳେଇ ଆସି, ଆଜି ଆୟର ଠାରୁ ତ ବଇନ କରିବି ଆଉ। କନେଶ୍ୱର ସାର୍ ନମସ୍କାର। ଆବେ ମୁଁ ଇନ୍ସପେକ୍ଟର ବେ। ସରି ସାର୍, ସରି ସାର୍, ଆକ୍ଚୁଆଲି ମୁଁ ପାୱାର ପ୍ଲସ୍ ପକେଇ ଦେଲା ପରେ ମୋର ଆଖିଟା ପାୱାରରେ ପଳେଇ ଆସି, ତ ସାର୍ ଭୁଲ କହିଦେଲି। ସାର୍, ଆପଣଙ୍କ ପାଖକୁ ଲୋକ ଖାଲି ଗୋଟେ କାରଣ ପାଇଁ ଆସନ୍ତି। ହଁ କହ। ରିପୋର୍ଟ ଲେଖିବା ପାଇଁ। ଆବେ କହୁନୁ, ମୁଁ ବି ଲେଖିବି, ତିନି ତିନିଟା ରିପୋର୍ଟ ଲେଖିବି। ଆବେ ଚାରିଟା ଲେଖୁଛୁ ବେ, ଲେଖନ୍ତୁ। ଆବେ କହୁନୁ, ଜଲ୍ଦି ଲେଖନ୍ତୁ। ମାରିକି ତ ପ୍ୟାଣ୍ଟ ଫଟେ, ଜାଣିଛୁ ଭାଇ? ଓ ସତ କହ, ସକାଳୁ ସକାଳୁ କେତେ ମାଲ ମାରିକି ଆସୁ? ସାର୍ ସାର୍ ଛାଡ଼ନ୍ତୁ ସାର୍, ମଜବୁରୀ ପିଇଦେଲି ସାର୍। ମଜବୁରୀ? କି ମଜବୁରୀ ସାର୍? ଆକ୍ଚୁଆଲି ମୋ ବୋତଲ ଠିପିଟା ହଜାଇଥିଲା, ତ ସେଇଥିପାଇଁ ସାର୍। ସାର୍, ମୁଁ ବୋତଲ ଠିପିକୁ ବହୁତ ଖୋଜିଲି କିନ୍ତୁ ପାଇଲିନି, ଦୀର୍ଘ ତିନି ମିନିଟ୍ ଖୋଜିଲି ହେଲେ ପାଇଲିନି ସାର୍, ସେଇଥିପାଇଁ ସାର୍ ମଜବୁରୀ ପିଇଦେଲି। ମଜବୁରୀ? କି ମଜୁରୀ ଭାଇ? ସାର୍ ଆପଣଙ୍କର ସେ କଥା ଛାଡ଼ନ୍ତୁ, ଛାଡ଼ନ୍ତୁ ସେ କଥା ସାର୍, ମୋର ଖାଲି ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୁଁ ମୋ ଆଡ଼େ ପଳେଇ। ହଁ ପଚାର ପଚାର, କ'ଣ ବୁଝୁଛୁ ପଚାର। ସାର୍, ସେ ଦୁନିଆ ମେ ସବସେ ବଡ଼ା କିଏ ହେ? ଦୁନିଆ ମେ ସବସେ ବଡ଼ା, ସବସେ ବଡ଼ା, ହଁ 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 ହଁ, ସବସେ ବଡ଼ା, ହଁ କୁଆଡ଼େ ବୋଲବେ, ସବସେ ବଡ଼ା ହେଉଛି ମନ୍ଦିର। ମନ୍ଦିର ବଡ଼ା ସାର୍? ତ ମନ୍ଦିର ବଡ଼ା ତୋ ଧରତୀ ପାଖ ଉଖଡ଼ା। ହଁ ଠିକ କଥା, ଆଉ ମାଟି ବଡ଼, ମାଟି ବଡ଼
जब धरती बड़ा तो बासु के नाग ऊपर कैसे खड़ा? हाँ हाँ बासु के नाग बड़ा, तू गल पे कर। बासु के नाग बड़ा सर, यदि बासु के नाग बड़ा तो शिव जी के बकरा क्यों बड़ा? हाँ शिव बड़ा हेला, शिव बड़ा सर, जब शिव बड़ा तो पर्वत में क्यों खड़ा? हे भगवान, ए मुंडो खराक कर दो, अबे तोरी कथा हला पाड़ा बड़ो पर्वत बड़ा सर, जब पर्वत बड़ा तो हनुमान जी के आंगुठा क्यों खड़ा? ए हे अबे मो मुंडो तो खराक कर दो, सकल सकल मालटा मारते कोड़ पड़ेला हेला तोरी कथा हला हनुमान बड़ो, हनुमान बड़ा सर, जब हनुमान बड़ा तो राम जी के चरणों में क्यों पड़ा? हे भगवान, हे रामचंद्र बड़ो हेला, ए मो धन मो गेला मो पुचू, अरे तू मो पीछा सार तोड़ जा बे, तू एड़ गल बेटी सर, सर जदि राम बड़ा तो रावण के पीछे क्यों उड़ा? तो मां मौन किना, अबे तो तू ताले को तू कहबे ताले के बड़ो सर, इसी दुनिया में जो दो बोतल पी के सीधा सीधा खड़ा ओ साला ही सबसे बड़ा, यानी कि मैं बड़ा। ओ सीधा सीधा खड़ा रह तो खड़ा ने उठिया सब छोड़ो जरा। ओ ओ सर सर भूल गए सर, आ भूल होवनी सर सर भूल होवनी आ। ओ ए कांदो सर, कांदो भाई धोली सर, बस उठो एक तीन, अबे एक बार तीन, सॉरी सर सॉरी, एक दुई सर, आ कौन कोई थान की चुप पाटी बंद कर बस उठो ए समस्त का को आज ठारु आ मद पीबि नै बोली। हे ग्रामवासी आवाळ वृद्ध मनिता, सॉरी सर सर मद पी दे जी, आज मो समस्त को सामने रे कान धरी उठ बस होची आ शपथ करूची जे मु बंची थिला जाए जमार मद पीबि नै, नै नै मद पीबि नै। तम जजेस को पाखु को जीवो देखा जाओ तांकु ज्योति एंड तांका बाबांग करे परफॉर्मेंस केते बढ़िया लागी जी। प्रथमे स्टार्ट करबा प्रियंका पाखुरु, सर को तो जज करा हवनी सर, जा हो एते बढ़िया पो को टाइम बार करके मैनेज करी की निजे सब काम छाड़ी के रियल सेल करके एक्टिंग करछंती, बट ज्योति आदित्य मते लागु छी ज्योति तो भूल जाई थिला जे सेमी फिनाले वेली, सेति बे मते तांकर टिके एनर्जी कम लागिला, टिके डल डल लागिले मते से ओवरऑल, बट जेहेतु बापा पो दिन जगह एक्टिंग करथले त आमे तो देखि के बहुत एन्जॉय करथुलु। थैंक यू प्रिय। श्रीतम भाई को केमिति लागिले? अमूल्य बाबू कहि जे आपण जेति करचंती बहुत बढ़िया करचंती। देन ज्योति, ज्योति एई जो क्यारेक्टर तुम्हार जो मदुआ क्यारेक्टर तुम्हें बापा को हैंडल आहुरी बढ़िया कर पार था, मते ओवरऑल आक्टा होची भल लागिला। थैंक यू श्रीतम भाई। देबू भाई, ज्योति जेबि समस्ते कहिले मते लागिला पूर्व अपेक्षा तुम ज्योति टिके कमी जाई जाई, ज्योति कमी जाई छी, बट तुम्हें जेति जहाँ करछ मते भल लागिला, आउरी टिके भल हेतिला आउरी भल लागि थांदा। थैंक यू देबु भाई एंड थैंक यू जजेस। तो बर्तमान पचारा आज आम सहित जी अच्छा पुष्पा अपा, केमी लगे मदुआ आम पुलिस इन्स्पेक्टर आपण को? अरे ये सान छुआ से कौन मदुआ जानमो कौन कथा जानमो, फिर भी से बहुत भल कर गोलू मोलू पुचू कौन तक सब डाक समस्त तो बहुत भल कर भल लगे। थैंक यू अपा एत सुंदर कमेंट दे एंड देखिए आम जजेस मैंने के बढ़िया बढ़िया स्कोर दौरान प्रथम स्टार्ट करूँ देव भाई पाखु 8.5 ओके थैंक यू प्रिया 8.5 ज्योति को होची 8.5 ओके सो थैंक यू जजेस एंड अपा भी मध्ये तांगर हिडन मार्क्स दे सालेनी, चलो थैंक यू सो मच निज जगह थैंक यू। आजी जेतु सारन दलानी टाइम पूरी देखा अब नेक्स्ट एपिसोड रे जोटी अपन थिबे आमे थिबो आमे कहिबो डबल रेड जेल प्रेजेंट ओडिसा र बेस्ट ड्रामे बास सीजन 2 को पार्ट बाय डेसलर इटर्ना एंड सैबलॉन स्पेशल पार्टनर गोल्ड विनर रिफाइंड कुकिंग ऑयल। सो टिल देन टेक केयर, बाय बाय एंड गुड नाइट।